ରମେଶ ପ୍ରସାଦ ଜେନା, ଘର ଶ୍ରୀବନ୍ତପୁର। ଆମେ ଏଇ ମନ୍ଦିର ଯେବେ ଆରମ୍ଭ ହେଲା, ମାଆଙ୍କର ଗୋଟିଏ ପଥର ମୂର୍ତ୍ତି ନାଳିରେ ଭାସି ଆସୁଥିଲା, ଯାହାକି ଆଲୋକରେ ଚିକ୍ ଚିକ୍ କରୁଥିଲା ରାତିରେ। ଆମ ଗାଁରେ କାଶୀନାଥ ଜେନା ବୋଲି ଜଣେ ଲୋକ ସେ ପଥରଟା ଉଠେଇ ଦେଖିଲେ, ସେ ପଥରଟା କ'ଣ ଭାସି ଆସୁଛି। ତାକୁ ଆଣିକି ଏଇ ଯେ ଆମର ଆଦ୍ୟ ମନ୍ଦିର ଅଛି, ସେଇଠି ରଖି ପୂଜା କଲେ। ତାପରେ ମାଆଙ୍କର ମାନେ ଆମର ଯେଉଁ ବିଡ଼ିଓ ଥିଲେ ସୃଷ୍ଟିଧର ସେଠି, ତାଙ୍କୁ ପ୍ରସନ୍ନ କଲେ। ସେ ମା ତାଙ୍କୁ ଆଶୀର୍ବାଦ କଲେ। ତାଙ୍କରି ଉଦ୍ୟମରେ ଏବଂ ଏ ଗାଁ ଲୋକଙ୍କ ଉଦ୍ୟମରେ, ଦୁଇ ଗାଁ ଶ୍ରୀବନ୍ତପୁର ରାୟପୁର ଉଦ୍ୟମରେ ଏ ମନ୍ଦିର ତିଆରି ହେଲା। ଏଇ ମାଆଙ୍କ ପାଖରେ ବହୁ ଲୋକ ତାକୁ ପୂଜା କରିକି ତାଙ୍କର ମନସ୍କାମନା ପୂରଣ ହେଇଛି। ବହୁତ ଲୋକ ମଧ୍ୟ ଭକ୍ତିର ସହକାରେ ଏଠି ଆସିଛନ୍ତି। ମାଆଙ୍କର ଭକ୍ତିରେ ଏତେ ମାନେ ରହିଛି, ମାହାତ୍ମ୍ୟ ରହିଛି, ଯାହାକି ବହୁ ଲୋକ ତାକୁ ଭୁଲି ପାରୁନାହାନ୍ତି। ମା ସବୁବେଳେ ତାଙ୍କମାନଙ୍କର ମଙ୍ଗଳ କରିଛନ୍ତି। ଏଇ ନିକଟରେ ଗୋଟେ ଛୋଟ ଝିଅଟିଏ ଗୋଟେ ସୁନାହାର ପାଇଥିଲା ଏଇ ମନ୍ଦିରରୁ। ସେ ଆଣି ଫେରେଇ ଦେଇଗଲା। କହିଲା, ନା, ମୁଁ ମା ମନ୍ଦିର ପାଇଛି, ମୁଁ ଘରକୁ ନେବିନି। ତା ବାପା ମା ସହିତ ଏବଂ ପଇସା ସହିତ ଫେରେଇ ଦେଇଗଲେ, ଆଉ ଅଧିକ ପଇସା ଘରକୁ ଦେଇକି। ଏଠି ଉତ୍ତରପ୍ରଦେଶ ଲୋକ ଯିଏକି ଜୟଶଙ୍କର ଚତୁର୍ବେଦୀ ବୋଲି, ସେ ପ୍ରତ୍ୟେକ ବର୍ଷ ମାଆଙ୍କର କଳସ ଆଣୁଛନ୍ତି କଳସ ଯାତ୍ରାରେ। ସେ ମଧ୍ୟ ଏଠି ସମର୍ପିତ। ଆଉ ଭଦ୍ରକର ସେନ ବାବୁ, ବହୁତ ବହୁତ ଲୋକ ଆଜ୍ଞା, ଯାହାକି ସେମାନଙ୍କର ମନସ୍କାମନା ମା ପୂରଣ କରିଛନ୍ତି। ତେଣୁ ଆଜି ସେମାନେ ଗର୍ବିତ। ଆମେମାନେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ସମର୍ପିତ। ପ୍ରତ୍ୟେକ ପୂଜା ଆମର ମାଆଙ୍କର ଗୋଟେ ଆଷାଢ଼ୀ ବ୍ରତ ହୁଏ, ଯେମିତି ଘଟଗାଁରେ ଯେମିତି ହେଉଛି ସେଇଭଳି ପୂଜା ଏବଂ ଚୈତ ପର୍ବ ହୁଏ। ମାଆଙ୍କର ବୈଶାଖ ସଂକ୍ରାନ୍ତି, ଗହ୍ମା ସଂକ୍ରାନ୍ତି, ରାସ ପୂର୍ଣ୍ଣିମା, ଅଷ୍ଟମୀ ପୂଜା, ଦଶମୀ ପୂଜା, ଆମର ଦୁର୍ଗା ପୂଜା ଯେଉଁ ହୁଏ ସେ ପୂଜା, ତା ସହିତ କ'ଣ ନା ଯେଉଁ ବାର୍ଷିକ ପୂଜା ଗୋଟେ କଳସ ଯାତ୍ରା ହୁଏ ଏବଂ ମକର ସଂକ୍ରାନ୍ତି ସହିତ ଆରମ୍ଭ କରି ସବୁ ପ୍ରକାର ପୂଜା ହୁଏ। କେମିତି ହୁଏ? ମାଆଙ୍କର ଯେଉଁ ଘଟଗାଁ ଯେଉଁ ପ୍ରସାଦ, ଆମର ଦୈନିକ ପ୍ରସାଦ ସହିତ ଚକୁଳି ଭୋଗ ମଧ୍ୟ ଦୈନିକ ସନ୍ଧ୍ୟାବେଳକୁ ଚକୁଳି ଭୋଗ ହେଉଛି। ସବୁ ପ୍ରକାର ସୁବିଧା ଏଠି ରହିଛି। କାର୍ଯ୍ୟକ୍ରମ ଗୋଟେ ହୁଏ ଯେଉଁ କଳସ ଉତ୍ସବ ବେଳେ 3 ଦିନ ଧରି ସେ ଯଜ୍ଞ ଚାଲେ, ମହାଯଜ୍ଞ, ଯାହାକି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଆଉ ଏଇଭଳି ଆଉ ଯେତେବେଳେ ଯାହା ଯେମିତି ଯେଉଁମାନେ ଭକ୍ତମାନେ ଆସନ୍ତି, ଆନନ୍ଦ ବଜାର ପ୍ରାୟ ବର୍ଷର 365 ଦିନ, ପ୍ରାୟ 300 ଦିନ ଆନନ୍ଦ ବଜାର ଦିଆହେଉଛି। ମୁଁ ବଳରାମ ଜେନା, ଶ୍ରୀବନ୍ତପୁର। ଆମର 1992 ମସିହା କଥା, କାର୍ତ୍ତିକ ମାସ ଅଷ୍ଟମୀ ଶୁକ୍ଳପକ୍ଷ। ଆମର ଏଇଠି ଯେଉଁ ନଞ୍ଜୁଡ଼ି ଅଛି, ରାସ୍ତା କଡ଼େ ନଞ୍ଜୁଡ଼ି ଅଛି, ନଞ୍ଜୁଡ଼ି ଦେଇକି ଆମର ସାଳନ୍ଦୀ ପାଣି ଆସେ, ଲୋକମାନେ ଜମିରେ ମଡ଼ାନ୍ତି। ସେଇ ଶୁକ୍ଳପକ୍ଷରେ ଏଠି ପାଣି ମଡ଼ିଲା ବେଳେ ଆମର ତିନି ଜଣ ଲୋକ ଗାଁରେ ଦେଖିଲେ ଯେଉଁ ଗୋଟେ ପଥର ଭାସି ଭାସି ଆସୁଛି ଆଉ ପଥର ଉପରେ ଏମିତି ଚକମକ ଚକମକ କରୁଛି। ସେତେବେଳକୁ ରାତି ପ୍ରାୟ 12ଟା ଖଣ୍ଡେ ହେବ। ତେଣୁ ଇଏମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳକୁ ଯେଉଁ ବନ୍ଧ ବାନ୍ଧୁଥିଲେ, ସେ ବନ୍ଧଟା ପାଞ୍ଚ ଛଅ ଥର ଭାଙ୍ଗିଗଲାଣି। ତାଙ୍କ ମନରେ ଗୋଟେ ଆସିଲା, ତେଣୁ ମା ତାରିଣୀ ବୋଲି ସେଇଆକୁ ପ୍ରଥମେ ସେ ସମ୍ବୋଧନ କରିଥିଲେ, ହେ ମା ତାରିଣୀ, ତୁ ଏତେ ଠିକ୍ ହେଇଥିବୁ ତାହେଲେ ଆମ ବନ୍ଧଟା ଆଉ ଭାଙ୍ଗିବ ନାହିଁ। ତାପରେ ଦେଖିଲା ଗୋଟେ ପଥର, ଯେଉଁ ପଥର କି ଓଜନ ପାଖାପାଖି 70-80 କେଜି ଖଣ୍ଡେ ହେବ, କୁଇଣ୍ଟାଲ ପାଖାପାଖି ହେବ ସେ ପଥର। ସେଇ ପଥର ଭାସି ଭାସି ଆସୁଥିଲା। ତାପରେ ସେ ପଥରକୁ ଆମେ ଆଣିକି ଏଇଠି ପ୍ରତିଷ୍ଠା କଲୁ 1992 ଶୁକ୍ଳପକ୍ଷ ଯେଉଁ କାର୍ତ୍ତିକ ମାସରେ। ସେଇଦିନ ପାଖରୁ ଏଠି ମା ପୂଜା ହେଇକି ଆସୁଛନ୍ତି। ଏଇ ମାଆଙ୍କୁ ଆମର ଅନେକ ଭକ୍ତ ଯେଉଁ ତାଙ୍କର ମାନସିକ ପୂରଣ ହେଇଛି। ମୁଁ ମୋ ସ୍ତ୍ରୀ କଥା କହୁଛି। ପ୍ରଥମେ ଆମର ଏଇଠି ଯେଉଁ ଭଦ୍ରକରେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ତାଙ୍କୁ କହିଲେ ଯେ ଏଇଟା ୟୁଟ୍ରସ୍ ଟ୍ୟୁମର୍ ହେଇଛି, ୟୁଟ୍ରସ୍ ରିମୁଭ୍ କରିବା ପାଇଁ ପଡ଼ିବ। ତାପରେ ମୁଁ ତାକୁ ଅପରେସନ୍ କରିବା ପାଇଁ ମୁଁ ସେତେବେଳେ ଥିଲି କୋରାପୁଟରେ ଥିଲି। କୋରାପୁଟରେ ନବରଙ୍ଗପୁରର ଗୋଟେ ଖ୍ରୀଷ୍ଟିଆନ ହସ୍ପିଟାଲ, ଗୋଟେ ବଡ଼ ହସ୍ପିଟାଲ ଅଛି। ଆମେ ସେଠିକି ନେଲୁ ଅପରେସନ୍ କରିବା ପାଇଁ। ହେଲେ ଅପରେସନ୍ କରିବା ପାଇଁ ନେଲୁ, ସେଠି ଅପରେସନ୍ କଲା ପୂର୍ବରୁ ସେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବେ। ହେଲେ ଅଲ୍ଟ୍ରାସାଉଣ୍ଡ କଲା ପରେ ଦେଖିଲାକୁ ଟ୍ୟୁମର୍ ନାହିଁ। ଏ ବି ଗୋଟେ ବିଚିତ୍ର କଥା। ଏମିତି ଅନେକ ବହୁତ ବିଚିତ୍ର କଥା ହେଇଛି। ମା ବହୁତ ଲୋକଙ୍କୁ କରୁଣା କରିଛନ୍ତି।